ଆପଣମାନେ ଜାଣିଥିବେ, ପ୍ରଥମେ ଏ ଯେଉଁ ନିର୍ବାଚନ ହେଇଗଲା, ଗତ ନିର୍ବାଚନ, ସେଥିରେ ଓଡ଼ିଶାବାସୀ ଡବଲ ଇଞ୍ଜିନ୍ର ସରକାର ପାଇବେ ବୋଲି ବହୁ ଆଶା କରିଛନ୍ତି। ଆଉ ସ୍ୱାଭିମାନ କଥା ଉଠିଲା, ଇତ୍ୟାଦି ଇତ୍ୟାଦି ନାନାଦି କଥା କଣ୍ଟ୍ରିବ୍ୟୁସନ୍ କଲା, ଯେଉଁଥିପାଇଁ କି ବର୍ତ୍ତମାନ ଏ ସରକାର, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆମର ମଧ୍ୟ ହେଇଛି। ତେଣୁ ସ୍ୱାଭାବିକ ଭାବରେ ସାଧାରଣ ଲୋକଙ୍କର ଆଶା ଆକାଂକ୍ଷା ଅଭିବୃଦ୍ଧି ହେବା କଥା ଯେ ଡବଲ ଇଞ୍ଜିନ୍ ସରକାର ହେଲେ ଓଡ଼ିଶାର ଅଭୂତପୂର୍ବ ବିକାଶ ହୋଇପାରିବ। ଏ ନିର୍ବାଚନରେ ଏତିକି ମୁଁ ସମୀକ୍ଷା କରିବା ପାଇଁ ଚାହେଁ ଯେ ପ୍ରଥମେ କ୍ୟାଣ୍ଡିଡେଟ୍ ଦେଖିବା। ଦଳ ହିସାବରେ ତ ଡବଲ ଇଞ୍ଜିନ୍ ସରକାର ରହିଲା। 25 ବର୍ଷ ଧରି, 24 ବର୍ଷ ଧରି ଯିଏ ଶାସନ କରିଥିଲେ ଓଡ଼ିଶା, ସିଏ ଅଛନ୍ତି। ତାପରେ କଂଗ୍ରେସ ତ ଚିରାଚରିତ ଭାବରେ ଅଛି। କ୍ୟାଣ୍ଡିଡେଟ୍ ହିସାବରେ ଯଦି ଆପଣ ତାକୁ ବିସ୍ତୃତ ଭାବରେ ଆଲୋଚନା କରିବେ, ସେଥିରୁ ଦେଖିବେ କଂଗ୍ରେସ ତରଫରୁ ଯେଉଁ କ୍ୟାଣ୍ଡିଡେଟ୍କୁ ଦିଆଯାଇଛି, ସେ ଜଣେ ଉପଯୁକ୍ତ କ୍ୟାଣ୍ଡିଡେଟ୍। ସବୁ କ୍ୟାଣ୍ଡିଡେଟ୍ଙ୍କ ମଧ୍ୟ କମ୍ପେୟାର କଲେ ଦେଖିବେ, ସେ ବାରମ୍ବାର ନିର୍ବାଚନରେ ଲଢ଼ୁଛନ୍ତି, ସ୍ଥାନୀୟ ଲୋକ, ଜଣେ ଓକିଲ ଏବଂ ଯେତେ ଥର ନିର୍ବାଚନରେ ସେ ଲଢ଼ିଛନ୍ତି ଗତ 4-5 ଥର, ପ୍ରତିଥର ତାଙ୍କର ଭୋଟ ସଂଖ୍ୟା ବଢ଼ି ବଢ଼ି ଯାଉଛି। ସେ କେବେ କମୁନାହାନ୍ତି, ସବୁଥର ସେ ବଢ଼ି ବଢ଼ି ଯାଉଛନ୍ତି। ଅନ୍ୟ ପାଖରେ ଯେଉଁମାନେ କ୍ୟାଣ୍ଡିଡେଟ୍ ଅନ୍ୟ ଦଳ ଯେଉଁ ଯେଉଁ ଉପସ୍ଥାପନ କରିଛନ୍ତି, ବିଜେଡ଼ି ତରଫରୁ ବାହାରୁ ଆଣି ଜଣେ ମହିଳା, ଭଦ୍ର ମହିଳାଙ୍କୁ କ୍ୟାଣ୍ଡିଡେଟ୍ କରିଛନ୍ତି। ସେ ସ୍ଥାନୀୟ ଲୋକ ନୁହନ୍ତି, ଜଣେ ମହିଳା। ବିଜେପି ତରଫରୁ ତ କମର୍ସିଆଲ ଅର୍ଗାନାଇଜେସନ୍ ପରି ଲାଗୁଛି, କାରଣ ଅନ୍ୟ ଦଳରୁ ଲୋକଙ୍କୁ ଆଣି, ଯିଏକି ବିଜେଡ଼ିରେ ଥିଲେ, ଗଲାଥର ମଧ୍ୟ ତାଙ୍କ ବାପା ବିଜେଡ଼ି ତରଫରୁ ତାଙ୍କୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ଚାହୁଁଥିଲେ, କିନ୍ତୁ କୌଣସି କାରଣବଶତଃ ସିଏ ଲଢ଼ିଲେ ନାହିଁ। ଆମର ପୁରୁଣା ଯିଏ ଢୋଲକିଆ ବାବୁ, ସିଏ ଲଢ଼ିଲେ। ସେ ବଡ଼ ପ୍ରତିଷ୍ଠିତ ପ୍ରତିନିଧି ସେ ଅଞ୍ଚଳର ଥିଲେ, ସେଥିରୁ ଦ୍ୱିମତ ହେବାର କିଛି କାରଣ ନାହିଁ। ସେ ଯୁବକ ଲୋକ ବିଜେଡ଼ି ଛାଡ଼ି ବିଜେପିର କ୍ୟାଣ୍ଡିଡେଟ୍ ହେଇଛନ୍ତି। କେହି କେହି ଲୋକେ ସମାଲୋଚନା କରିଛନ୍ତି, କିଛି ବୋଧେ ଅଣ୍ଡରଷ୍ଟାଣ୍ଡିଂ ହେଇଛି, କିଛି ଗୋଟେ କାର୍ଯ୍ୟକ୍ରମ ହେଇଛି। ସେ ବିଷୟରେ ମୁଁ କୌଣସି ମତାମତ ଦେବାକୁ ଚାହେଁନି। ତା ଜନସାଧାରଣ, ସେଠିକାର ଜନସାଧାରଣ ତାକୁ ବିଚାର କରିବେ। ଇଏ ହେଲା କ୍ୟାଣ୍ଡିଡେଟ୍ର। ସେଇ ଦୃଷ୍ଟିରୁ ଆମେ ବିଚାର କରୁଛୁ ଯେ ଅନ୍ୟମାନଙ୍କ କ୍ୟାଣ୍ଡିଡେଟ୍ ଅପେକ୍ଷା ଆମ କ୍ୟାଣ୍ଡିଡେଟ୍ ଟିକେ ଉଚ୍ଚ ଧରଣର କ୍ୟାଣ୍ଡିଡେଟ୍ ବା ଭୋଟ ସପକ୍ଷ ତାଙ୍କ ପରେ ଯିବାର ଆଶା ଆମେମାନେ ଆଶା କରୁଛୁ। ଦ୍ୱିତୀୟରେ ଆପଣ ନୂଆପଡ଼ାର ସ୍ଥିତି ଜାଣିଥିବେ। ଉପାନ୍ତ ଅଞ୍ଚଳ, ଛତିଶଗଡ଼କୁ ଲାଗିଛି ଏବଂ ଛତିଶଗଡ଼ରେ ମଧ୍ୟ ବିଜେପି ସରକାର ଅଛି। ସ୍ୱଭାବତଃ ତାଙ୍କ ମନରେ ବହୁତ ଆଶା ଉଜ୍ଜଳ ହେଇଛି ଯେ ଓଡ଼ିଶାରେ ବିଜେପି ସରକାର, ଛତିଶଗଡ଼ରେ ବି ବିଜେପି ସରକାର, ତେଣୁ ତାଙ୍କର ପ୍ରାଧାନ୍ୟ ଅଭିବୃଦ୍ଧି ହେବ। ଛତିଶଗଡ଼ ସହିତ ତାଙ୍କର ମଧ୍ୟ ସମ୍ପର୍କ, ସ୍ଥାନୀୟ ଲୋକଙ୍କର ସମ୍ପର୍କ, ସେ ନୂଆପଡ଼ା ହେଉ ବା ସେ ଯେଉଁ ଷ୍ଟେସନଟା କ'ଣ, ଖରିଆ ରୋଡ଼ ହେଉ, ଇତ୍ୟାଦି ଇତ୍ୟାଦି। ଗଲାଥର ମଧ୍ୟ ଖରିଆ ରୋଡ଼, ନୂଆପଡ଼ାରେ ମଧ୍ୟ ତାଙ୍କର ସ୍ଥିତି ଭଲ ଥିଲା, କିଛି ଖରାପ ଥିଲା ତା ନୁହଁ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ଛତିଶଗଡ଼ରେ ପ୍ରାୟ 40 ଭାଗ ଲୋକ ହେଉଛନ୍ତି ଆଦିବାସୀ ଏବଂ ଆମେ ଜଣେ ଆଦିବାସୀ କ୍ୟାଣ୍ଡିଡେଟ୍ ଦେଇଛୁ। ଅନ୍ୟାନ୍ୟ ସ୍ୱାଧୀନ କ୍ୟାଣ୍ଡିଡେଟ୍ ମଧ୍ୟ ଆଦିବାସୀ ଅଛନ୍ତି, ଯେ ନାହାନ୍ତି ତା ନୁହଁ, ଅଛନ୍ତି। କିନ୍ତୁ ବିଜେଡ଼ି ତରଫରୁ ଯାହାକୁ କ୍ୟାଣ୍ଡିଡେଟ୍ ହେଲେ ବାହାର କ୍ୟାଣ୍ଡିଡେଟ୍, ବିଜେପି ତରଫରୁ ଯିଏ କ୍ୟାଣ୍ଡିଡେଟ୍ ହେଲେ ସେ ଦଳ ବଦଳି କ୍ୟାଣ୍ଡିଡେଟ୍ ହେଇଛନ୍ତି। ରାତି ଅଧରେ ଦଳ ବଦଳି ସେ କ୍ୟାଣ୍ଡିଡେଟ୍ ହେଇଛନ୍ତି କି ଆମ କ୍ୟାଣ୍ଡିଡେଟ୍ ଯଦିଓ ଗଲତର ସ୍ୱାଧୀନ ହିସାବରେ ଠିଆ ହେଇଥିଲେ, ସେ ପୁରୁଣା କଂଗ୍ରେସ କ୍ୟାଣ୍ଡିଡେଟ୍ ହିସାବରେ ଅତୀତରେ ମଧ୍ୟ କଣ୍ଟେଷ୍ଟ କରିଛନ୍ତି ଏବଂ ସେ ଫେରି ଆସିଛନ୍ତି କଂଗ୍ରେସ ଦଳକୁ। ଏବଂ ସେ ଅଞ୍ଚଳର ସ୍ଥିତି ବିଷୟରେ ଯଦି ଆପଣ ବିଚାର କରିବେ, ଆପଣ ଜାଣିଥିବେ ଯେ ସେ ଅଞ୍ଚଳର ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଲୋକ ଦାଦନ ଶ୍ରମିକରେ ଚାଲିଯାଆନ୍ତି। ସେ ଅଞ୍ଚଳର କଣ୍ଟାବାଞ୍ଜିରୁ ଯାଆନ୍ତି, ବଲାଙ୍ଗୀର ଜିଲ୍ଲାରୁ ବି ଯାଆନ୍ତି, କିନ୍ତୁ ନୂଆପଡ଼ାରୁ ମଧ୍ୟ 40,000ରୁ ଉର୍ଦ୍ଧ୍ୱ ଲୋକ ଚାଲିଯାଆନ୍ତି ବାହାରକୁ କାର୍ଯ୍ୟ କରିବା, କାର୍ଯ୍ୟ କରିବାର ନାହିଁ। ଏନ୍ଆର୍ଜିଏସ୍ କାର୍ଯ୍ୟକ୍ରମ ତ ସରକାର କମେଇ ଦେଇଛନ୍ତି, ଆପଣ ଭଲକି ଜାଣିଥିବେ। ଯେଉଁ ଅନୁପାତରେ ଲୋକେ କାମ ପାଉଥିଲେ, ବର୍ତ୍ତମାନ ନୂଆପଡ଼ାବାସୀ ସେ କାମ ପାଉନାହାନ୍ତି। ଇଏ ଗୋଟେ ମୁଖ୍ୟ ପ୍ରଶ୍ନ। ଦ୍ୱିତୀୟ ହେଉଛି ଯେ 40 ଭାଗ ଲୋକ ଜିଲ୍ଲାରେ ଆଦିବାସୀ ଥିଲେ ମଧ୍ୟ ସେ ଜିଲ୍ଲାରେ ଗୋଟିଏ ଆଇଟିଡିଏ ବ୍ଲକ୍ ନାହିଁ, ଆଇଟିଡିଏ ବ୍ଲକ୍ ନାହିଁ। ତାହେଲେ ଆଦିବାସୀମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଗତ 24 ବର୍ଷ ଧରି ଯେଉଁ ସରକାର ଥିଲେ, କି କାର୍ଯ୍ୟକ୍ରମ ଗ୍ରହଣ କରିଥିଲେ, ବା ଏବେ 16 ମାସ ହେଲା ଯେଉଁ ସରକାର ରହିଲେଣି, ସେ ଆଦିବାସୀମାନଙ୍କର ବିକାଶ ପାଇଁ କି କାର୍ଯ୍ୟକ୍ରମ କରିଛନ୍ତି ବା ସ୍ଥାନୀୟ ଅଞ୍ଚଳର ଉନ୍ନୟନ ପାଇଁ କି କାର୍ଯ୍ୟ କରିଛନ୍ତି? 24 25 ବର୍ଷ ଭିତରେ ଯେଉଁ ବିଗତ ସରକାର ଥିଲେ, ବିଜେଡ଼ି ସରକାର ଥିଲେ, ନୂଆପଡ଼ାର ବିକାଶ ପାଇଁ ବିକାଶର ଚିତ୍କାର କରୁଥିଲେ ମଧ୍ୟ କୌଣସି ପ୍ରକାର ଉନ୍ନୟନମୂଳକ କାମ ଗଲା 24 ବର୍ଷ ଭିତରେ ବିଜେଡ଼ି ସରକାର କରିନାହାନ୍ତି। ଏବଂ ଓଡ଼ିଶାର ବିକାଶ ପାଇଁ ଏ ସରକାର ବହୁ ପ୍ରତିଶ୍ରୁତି ଜନସାଧାରଣଙ୍କୁ ଦେଲେ ମଧ୍ୟ ଏ 16 ମାସ ଭିତରେ ମଧ୍ୟ କୌଣସି ବିକାଶମୂଳକ କାର୍ଯ୍ୟ ଗ୍ରହଣ କରି ନାହାନ୍ତି। କେବଳ ଏଇ ଯେଉଁ ଆପଣଙ୍କର ହୁଏ code of conduct, code of conduct ହେବା ପୂର୍ବର 1 ଘଣ୍ଟା ପୂର୍ବରୁ ମୁଖ୍ୟମନ୍ତ୍ରୀ ମହାଶୟ କହିଲେ ଯେ ଖରିଆର ରୋଡ଼କୁ ଏନ୍ଏସି ବଦଳରେ ମ୍ୟୁନିସିପାଲିଟି କରିଦେବୁ। ଇଏ ଗୋଟିଏ ଜିନିଷ କହିଛନ୍ତି ଗୋଟିଏ ଘଣ୍ଟା ପୂର୍ବରୁ। ଗୋଟିଏ ଘଣ୍ଟା ପରେ election commissioner code of conduct declare କଲେ। ଦ୍ୱିତୀୟରେ, ଆପଣ ଯେତେ ଉନ୍ନୟନମୂଳକ କାର୍ଯ୍ୟ ହେଇଛି ନୂଆପଡ଼ାରେ, ଆପଣ ଜଳସେଚନ କଥା ହେଉ, ମୁଁ ଜଳସେଚନ ମନ୍ତ୍ରୀ ବି ଥିଲି, ଜଳସେଚନ କଥା ହେଉ, ବିଦ୍ୟୁତକରଣ କଥା ହେଉ, ଶିକ୍ଷା କଥା ହେଉ, ସ୍ୱାସ୍ଥ୍ୟ କଥା ହେଉ, ଯାହା କିଛି ହେଇଛି କେବଳ କଂଗ୍ରେସ ଅମଳରେ ହିଁ ହେଇଛି। ବିଜେଡ଼ି ସମୟରେ କିଛି ଉନ୍ନୟନମୂଳକ କାର୍ଯ୍ୟ ହେଇନାହିଁ କିଏ 15 ମାସ ଭିତରେ ମଧ୍ୟ ସେପରି କିଛି କାର୍ଯ୍ୟକ୍ରମ ଗ୍ରହଣ କରାଯାଇ ନାହିଁ। ତେଣୁ ଆମର ବିଶ୍ୱାସ, ଯଦି ନୂଆପଡ଼ାବାସୀଙ୍କର ଚେତନା ହେବ, ଏ ଗୋଟେ କମ୍ପାରିଟିଭ୍ କଥା, କଂଗ୍ରେସ ବିଜେଡ଼ି ବିଜେପି ବିଷୟରେ ଗୋଟେ କମ୍ପାରିଜନ୍ କରିବେ, ତ ସ୍ୱତଃ ଆମେ ଭାବୁଛୁ କଂଗ୍ରେସ ପ୍ରତି ଯେହେତୁ କ୍ୟାଣ୍ଡିଡେଟ୍ ଭଲ ଏବଂ କାର୍ଯ୍ୟକ୍ରମ ଯେଉଁ କଂଗ୍ରେସ ସମୟରେ ଯେଉଁ କାର୍ଯ୍ୟକ୍ରମ ହୋଇଥିଲା ଏବଂ ବିଜେଡ଼ି ବିଜେପି ସମୟରେ କିଛି କାର୍ଯ୍ୟକ୍ରମ ହେଇନାହିଁ, କ୍ୟାଣ୍ଡିଡେଟ୍ର ମଧ୍ୟ ଯେପରି ଭାବରେ ବ୍ୟବସ୍ଥା ହେଇଛି ଏବଂ ଯେଉଁ ଆଶା ବାନ୍ଧିକି ରଖିଛନ୍ତି, ଯଦି ଅନ୍ୟ କିଛି ଉପାୟରେ ସିଏ ଭୋଟ ସଂଗ୍ରହ କରିନେବେ, ମୁଁ ସେ କଥା କିଛି କହିପାରୁନାହିଁ। ଅନ୍ୟ ବହୁତ ପ୍ରକାର ଉପାୟ ଭୋଟ ନେବାର ଅଛି, ସେ ଯେଉଁଟାକି ମୁଁ କହିବାକୁ ଚାହୁଁନି, ଆପଣମାନେ ଜାଣିଛନ୍ତି ଭଲ ରକମ ନେଇଯିବେ, ସିଏ ଅଲଗା କଥା। କିନ୍ତୁ ସ୍ୱଭାବତଃ ଏବଂ ତାଙ୍କର ମାନସିକତା ଯଦି ଏ ବିଷୟରେ ସବୁ ବିଚାର କରିବେ ନୂଆପଡ଼ାବାସୀ, ଆମର ବିଶ୍ୱାସ ନୂଆପଡ଼ାବାସୀ ଏଥର କଂଗ୍ରେସକୁ ନିଶ୍ଚିତ ଭାବରେ ସମର୍ଥନ କରିବେ। ଏଇଟା ଆମର ବିଶ୍ୱାସ, ନୂଆପଡ଼ାବାସୀର ଆମର ଦୃଢ଼ ବିଶ୍ୱାସ ଅଛି। ସେ ନୂଆପଡ଼ା ବିଷୟ ଚିନ୍ତା କରିବେ ଏବଂ ନୂଆପଡ଼ାକୁ କିପରି ଭାବରେ ଯେଉଁ ଡବଲ ଇଞ୍ଜିନ୍ ସରକାର ହେଉ ବା ଗତ 25 ବର୍ଷର ସରକାର ହେଉ ଅହେତୁକ ଭାବରେ ଅବହେଳା କରିଛନ୍ତି, କିନ୍ତୁ କଂଗ୍ରେସ କେବେ ଅବହେଳା କରିନାହିଁ ନୂଆପଡ଼ା ଜିଲ୍ଲାକୁ। ତାକୁ ସମ୍ମାନ ଯେତିକି ସମ୍ମାନ ଦେବା କଥା, ସେ ଅଞ୍ଚଳର ବିକାଶ ପାଇଁ ଯେଉଁ ଉଦ୍ୟମ କରିବା କଥା, ନୂଆପଡ଼ାକୁ ଯେପରି ଭାବରେ ଦୃଷ୍ଟିରେ ଦେଖିବା କଥା, କଂଗ୍ରେସ ଅମଳରେ ସେପରି ଦୃଷ୍ଟି ଦେଖା ହେଇଛି। ଆମର ଆହୁରି ବି ଗୋଟିଏ ଆଡ଼ଭାଣ୍ଟେଜ୍ ଅଛି। ଆମର ଯିଏ ବର୍ତ୍ତମାନ ପିସିସି ପ୍ରେସିଡେଣ୍ଟ ଅଛନ୍ତି, ସେ ଅଞ୍ଚଳର ସିଏ ଏମ୍ପି ମଧ୍ୟ ଥିଲେ, ତାକୁ ଜନ ସହଯୋଗ ସଂଯୋଗ ମଧ୍ୟ ତାଙ୍କର ରହିଛି। ସିଏ ବି ମଧ୍ୟ ଅକ୍ଳାନ୍ତ ପରିଶ୍ରମ ସେଠି କରୁଛନ୍ତି, ଗାଁ ଗାଁ ବୁଲୁଛନ୍ତି, ପ୍ରାର୍ଥୀ ମଧ୍ୟ ଗାଁ ଗାଁ ବୁଲୁଛନ୍ତି। ସେସବୁ ଦୃଷ୍ଟିରୁ ଆମର ଦୃଢ଼ ବିଶ୍ୱାସ, ମନ ଭିତରେ ବିଶ୍ୱାସ ଆସୁଛି ଯେ କଂଗ୍ରେସ ନିଶ୍ଚିତ ଭାବରେ ବିଜୟ କରିବ ଏବଂ ନୂଆପଡ଼ାବାସୀ ଏସବୁ କଥାକୁ ବିଚାରକୁ ନେବେ ଯେ ନୂଆପଡ଼ା ଅନ୍ୟମାନଙ୍କ ଦଳର ଶାସନ ବେଳେ ଅବହେଳିତ ଅବସ୍ଥାରେ ଥିଲାବେଳେ କଂଗ୍ରେସ ଶାସନ ବେଳେ ନୂଆପଡ଼ାକୁ ଗୁରୁତ୍ୱ ଦିଆଯାଉଥିଲା। କଂଗ୍ରେସର ନୂଆପଡ଼ାର ସମୂହ ଉନ୍ନତି ପାଇଁ କଂଗ୍ରେସ ତରଫରୁ ଉଦ୍ୟମ ହେଇଥିଲା ଏବଂ କାର୍ଯ୍ୟକାରୀ ହେଇଛି। ଆପଣ ଯାଇକି ଦେଖିବେ ପଥରା ଡ୍ୟାମ୍, ଯଦି ଦେଖିବେ ଆପଣ ନିଜେ ବି ଆନନ୍ଦିତ ହେବେ। ସେଟା ମୁଁ ଜଳସେଚନ ବିଭାଗରେ ଥିଲାବେଳେ ସେ କାର୍ଯ୍ୟଟି କରେଇଥିଲେ ଏବଂ ନୂଆ ଡିଜାଇନରେ ସେ ହେଇଥିଲା। ପଥର ବନ୍ଧ, ଅନ୍ୟ ଜାଗାରେ ମାଟି ବନ୍ଧ ହୁଏ, ସେଠି ପଥର ବନ୍ଧ ତିଆରି ହେଇଥିଲା। ତେଣୁ ମୋର ବିଶ୍ୱାସ ଯେ ନୂଆପଡ଼ାବାସୀ ନିଶ୍ଚିତ ଭାବରେ ଏସବୁ କଥାକୁ ବିଚାରକୁ ନେବେ ଏବଂ ନୂଆପଡ଼ାବାସୀକୁ ଯେଉଁ ଅବହେଳିତ କରାଯାଇଛି ପୂର୍ବ ସରକାର, 24 ବର୍ଷ ସରକାରରେ ଏବଂ 15 ମାସ ଭିତରେ ଯେଉଁ ଅସ୍ମିତା କଥା ଉଠାଯାଇ ଆଦିବାସୀମାନଙ୍କର ବିକାଶ ପାଇଁ ବା ସାଧାରଣ ଲୋକଙ୍କର ବିକାଶ ପାଇଁ 15 ମାସ ଭିତରେ କେବଳ ଏନ୍ଏସିକୁ ମ୍ୟୁନିସିପାଲିଟି ଡିକ୍ଲେୟାର କରିବା ଛଡ଼ା ଅନ୍ୟ କିଛି କାର୍ଯ୍ୟକ୍ରମ ଗ୍ରହଣ କରାଯାଇନାହିଁ। ଖାଲି ବିକାଶର ଆହ୍ୱାନ ଦିଆହେଉଛି, କିନ୍ତୁ ଆପଣ ଦେଖିଲେନି କେବେ ଯେତେ ପ୍ରକାର ଏତେ ପୁଞ୍ଜି ବିନିଯୋଗ ହେବ, ଏତେ ପୁଞ୍ଜି ବିନିଯୋଗ ହେବ, କେଉଁଠି ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି 16 ମାସ ଭିତରେ? ଖାଲି ଖବରକାଗଜରେ ଆମେ ଶୁଣୁଛୁ, ଆପଣମାନଙ୍କ ଟିଭି ମାଧ୍ୟମରେ ଆମେ ଶୁଣୁଛୁ ଯେ ଏଇଆ ହେବ, ତା ହେବ, ଆଦାନୀ ଆଇଲେ, ଅମ୍ବାନୀ ଆଇଲେ, ସେ ଅନିଲ ଅଗ୍ରୱାଲ ଆଇଲେ, ଏଇଆ ଖାଲି ଶୁଣୁଛୁ। କିନ୍ତୁ ଭିତ୍ତିପ୍ରସ୍ତର ସ୍ଥାପନ କେଉଁଠି ହେଇଛି? କାର୍ଯ୍ୟ ଆରମ୍ଭ କେଉଁଠି ହେଇଛି? କାର୍ଯ୍ୟ ଆରମ୍ଭର କ'ଣ କାର୍ଯ୍ୟ ହେଇଛି? ସିଏ ଓଡ଼ିଶାର କଥା, ନୂଆପଡ଼ା କଥା ଛାଡ଼ନ୍ତୁ। ନୂଆପଡ଼ା ବଡ଼ ଗୋଟେ ଅବହେଳିତ ଜିଲ୍ଲା ଅବସ୍ଥାରେ ଅଛି, ଉପାନ୍ତ ଅଞ୍ଚଳରେ ଅଛି, ଆଦିବାସୀ ବହୁଳ ଅଞ୍ଚଳ। ଏବଂ ଏବେ ମହିଳାମାନଙ୍କୁ ଆକର୍ଷିତ କରିବା ପାଇଁ ସରକାରୀ ପ୍ରୋଗ୍ରାମ ନାଁରେ ସୁଭଦ୍ରା କ'ଣ ଯୋଜନା କ'ଣ କରାହେଇକି ଗୋଟେ କାଲି ନା ପରଦିନ ଖବରକାଗଜରେ ଦେଖୁଥିଲୁ, ସିଏ ବି କରାହେଉଛି। ତେଣୁ ସବୁକିଛି ନିୟମ ବିଧିକି ସେ ଖାତିର କରାଯାଉନି ବା ସେତିକି ସମ୍ମାନ ଦିଆଯାଉନି। ଏବଂ ଏ କଥା ସବୁ ନୂଆପଡ଼ାବାସୀଙ୍କ ଅନୁରୋଧ, ଆମମାନଙ୍କ କଂଗ୍ରେସ ତରଫରୁ ବିନୀତ ଅନୁରୋଧ, ସବୁ କଥାକୁ ବିଚାର କରି ଗୋଟେ ନିର୍ଣ୍ଣାୟକ ଭୂମିକା ନେବା ପାଇଁ ଆମେ ନୂଆପଡ଼ାବାସୀଙ୍କୁ କଂଗ୍ରେସ ତରଫରୁ ଅନୁରୋଧ କରୁଛୁ ଏବଂ ଆଶା କରୁଛୁ ଏଥିରେ ଗଣତନ୍ତ୍ରର ବିଜୟ ହେବ। ସୁଚାରୁ ରୂପେ ନିର୍ବାଚନ ପରିଚାଳନା କରିବା ପାଇଁ କଂଗ୍ରେସ ତରଫରୁ ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି ଏବଂ ତା ଫଳରେ ଗୋଟିଏ କିଛି ନୂଆ ଆଶା, ଆଲୋକ, ଆକାଂକ୍ଷା ଓଡ଼ିଶାରେ ବିକଶିତ ହେବ ବୋଲି ଆମ କଂଗ୍ରେସ ଦଳ ତରଫରୁ ବିଶ୍ୱାସ କରୁଛୁ। ଏବଂ ଆପଣମାନଙ୍କ ସହଯୋଗ ମଧ୍ୟ ସତ୍ୟକୁ ପ୍ରକାଶ କରିବା ପାଇଁ, ସତ୍ୟ କଥା ଆପଣମାନଙ୍କ ମାଧ୍ୟମରେ ଜନସାଧାରଣ ପାଖରେ ପ୍ରଚାରିତ ହେବା ପାଇଁ ଆମେ କଂଗ୍ରେସ ତରଫରୁ ଆପଣମାନଙ୍କୁ ନିବେଦନ କରୁଛୁ। ଧନ୍ୟବାଦ, ନମସ୍କାର। ଛୋଟିଆ ଦୃଷ୍ଟାନ୍ତ ମୁଁ ଦେଉଛି, ବେଶୀ ବଡ଼ ଦୃଷ୍ଟାନ୍ତ ଦେଉଛି। ମହାତ୍ମା ଗାନ୍ଧୀ କର୍ମଯୋଗଣ ଯୋଜନା ଆରମ୍ଭ କଲା କଂଗ୍ରେସ ଟାଇମ୍ରେ। ଆପଣମାନେ ହିସାବ ନେଇଛନ୍ତି ଯେ ଆଗରୁ କେତେ ଟଙ୍କା ଓଡ଼ିଶାରେ ଖର୍ଚ୍ଚ ହେଉଥିଲା, ବର୍ତ୍ତମାନ ସେ ପଇସାକୁ କାଟି ଦେଇକି ଏ ସରକାର କେତେ ପଇସା ଖର୍ଚ୍ଚ ହେଉଛି? ସେଇଥିରେ ତ ତଫାତ ହେଇଯାଉଛି। ଯେତିକି କର୍ମଯୋଜନା ଲୋକେ ପାଉଥିଲେ ବର୍ତ୍ତମାନ ସେତିକି କର୍ମଯୋଜନା ପାଉନାହାନ୍ତି। ଆପଣମାନେ ନିଜେ ଟିଭିରେ କହୁଛନ୍ତି, ଖବରକାଗଜରେ ଛପାଉଛନ୍ତି ଯେ ବଜେଟ୍ରେ ଯେତିକି ପ୍ରୋଭିଜନ୍ ହେଇଥିଲା ଏପର୍ଯ୍ୟନ୍ତ ସେତିକି ଖର୍ଚ୍ଚ ହେଉନି। ଯେତିକି ବି ବଜେଟରେ ପ୍ରୋଭିଜନ୍ ଆପଣ କରୁଛନ୍ତି ଯେ ଜନସାଧାରଣଙ୍କର କାମ ପାଇଁ, ଜନସାଧାରଣଙ୍କ ଉପକାର ପାଇଁ, ସେତିକି ପଇସା ଖର୍ଚ୍ଚ ହେଉଛି କି? ଯଦି ଖର୍ଚ୍ଚ ହେଉନି ତାହେଲେ କର୍ମ ନିଯୁକ୍ତି ମିଳୁନାହିଁ। ଯଦି କର୍ମ ନିଯୁକ୍ତି ମିଳୁନାହିଁ ତାହେଲେ ଦାଦନ ସଂଖ୍ୟା ବଢ଼ୁଛି। ଲୋକ ତ ପୁଣି କର୍ମ ପାଇଁ ଯେଉଁଠି ହେଲେ ଉପାୟ ଅବଲମ୍ବନ କରିବେ। ତେଣୁ ଯାହା ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଯେଉଁ ଅର୍ଥ ବରାଦ ହେଉଛି ସେ ଅର୍ଥ ମଧ୍ୟ କମିଯାଇଛି ଏବଂ ଲୋକେ ପାଉନାହାନ୍ତି। ଆପଣ ହିସାବ ଦେଖିଲେ ଦେଖିବେ ବର୍ତ୍ତମାନ ଯେତିକି ଲୋକ କାମ ପାଉଥିଲେ ବର୍ତ୍ତମାନ 40%କୁ ଆସିଗଲାଣି। ହେଲା, ଆପଣ ପ୍ରଶ୍ନର ଉତ୍ତର ସାଟିସ୍ଫାଇଡ଼ର ଉତ୍ତର ହେଲା କି? ଶୁଣନ୍ତୁ, ଅନ୍ୟ କିଛି ଉପାୟ ଅବଲମ୍ବନ କରି ଅନ୍ୟ ଦଳ ଯଦି ଭୋଟ ନେବେ ସେଥିରେ ତା ସହିତ ଆମେ କମ୍ପିଟ୍ କରିପାରିବୁନି, କିନ୍ତୁ ସତ୍ୟ ଉପରେ ଆମେ ପ୍ରତିଷ୍ଠିତ ହେଇ ଯଦି ସତ୍ୟ ଉପରେ ଭୋଟ ଗ୍ରହଣ କରାଯାଏ ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ। ଆପଣ ପ୍ରଚାର ମଇଦାନକୁ ନିଜେ କେବେ ଓହ୍ଲେଇବେ? ବରିଷ୍ଠ ନେତାମାନେ ଏପର୍ଯ୍ୟନ୍ତ ପ୍ରଚାର ମଇଦାନକୁ ଯାଇନାହାନ୍ତି, ଆପଣ ଯିବେ କି ନାହିଁ? କିଏ କହିଲା ବରିଷ୍ଠ ଲୋକମାନେ ଯାଇଛନ୍ତି? ଆପଣଙ୍କ ଖବର ତାହେଲେ ଠିକ୍ ନାହିଁ। ଆମର ସଭାପତି ନିଜେ ମହଜୁଦ ଅଛନ୍ତି ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମଧ୍ୟ ଯାଇଛନ୍ତି, ଜଗନ୍ନାଥ ବାବୁ ମଧ୍ୟ ଯାଇଛନ୍ତି, ସୁର ରାଉତରାୟ ମଧ୍ୟ ଯାଉଛନ୍ତି, ମୁଁ ମଧ୍ୟ ଯାଉଛି। ଅନ୍ୟ ଯେଉଁ ଟିମ୍ ତିଆରି ହେଇଛି, ଯେଉଁ AICC ତରଫରୁ ଯେଉଁ କ'ଣ କମିଟି ହେଇଛି 40 ଜଣ ଲୋକଙ୍କର, ସେମାନେ ଯିବେ। ତାଙ୍କର କ'ଣ କାର୍ଯ୍ୟକ୍ରମ ଥିବ, ନିଶ୍ଚୟ ଯିବେ। ନ ଯିବେ କେମିତି? ମୁଁ ତ ଯାଉଛି। ବିଧାୟକ, ସବୁ ବିଧାୟକମାନେ ସେଠି ଅଛନ୍ତି, ଏମ୍ପି ମଧ୍ୟ ଅଛନ୍ତି। ତେଣୁ ଆମକୁ ଏତେ ନ୍ୟୁନ ହିସାବରେ କାହିଁକି ଆପଣ ଦେଖୁଛନ୍ତି? କହିଲେ ସୁଭଦ୍ରା ତାମାନେ ସେମାନେ ଯିଏ ଯାଉଛନ୍ତି, ସେ ଆମଠୁ ବହୁତ ବଡ଼ ବୋଲି ଆପଣ ଭାବୁଛନ୍ତି, ଆମେ କମ୍ ଦରର ଲୋକ ବୋଲି ଭାବୁଛନ୍ତି? ଆପଣ କହିଲେ ଯେ BJP code of conduct violation କରୁଛି ଯୋଉ ଆମର ଯେତିକି ଶକ୍ତି, ଆମେ ସବୁ ଶକ୍ତି ଲଗେଇବୁ। ଆମର ସଂଖ୍ୟା କମ୍ ହେଇପାରେ ବା ବେଶୀ ହେଇପାରେ। ଆମେ ସମ୍ପୂର୍ଣ୍ଣ ରୂପେ ନୂଆପଡ଼ାର ଚିତ୍ରକୁ ଜନସାଧାରଣଙ୍କ ଆଗରେ ଥୋଇ ତାଙ୍କର ଆଶା ଆଶା କରୁଛୁ ଏବଂ ନୂଆପଡ଼ାବାସୀଙ୍କୁ ଅନୁରୋଧ କରୁଛୁ ଯେ ପ୍ରକୃତ ସତ୍ୟଟିକି ସେ ଉପଲବ୍ଧି କରନ୍ତୁ ଏବଂ ଗଣତନ୍ତ୍ରକୁ ରକ୍ଷା କରନ୍ତୁ, ଗଣତନ୍ତ୍ରକୁ ହତ୍ୟା ନ କରନ୍ତୁ। ସରକାରୀ ଦଳ କୋଡ଼ ଅଫ୍ କଣ୍ଡକ୍ଟ ଭାୟୋଲେଟ୍ ନ କରୁ। ସାର୍, ଆଉ ଗୋଟେ କଥା ହେଉଛି ଯୋଉ ସୁଭଦ୍ରା ଶକ୍ତି ସମାବେଶ ଯୋଉ କରାଯାଉଛି ସେଠି, ହେଁ। ସୁଭଦ୍ରା ଶକ୍ତି ସମାବେଶ ଯୋଉଟାକୁ ନେଇକି ଆପଣ କହୁଥିଲେ ଯେ କୋଡ୍ ଅଫ୍ କଣ୍ଡକ୍ଟ ଭାୟୋଲେସନ କ'ଣ କରୁଛନ୍ତି। କହିଲେ? ସୁଭଦ୍ରା ଶକ୍ତି ସମାବେଶ ସେଠି କରୁଛନ୍ତି, ପଦ୍ମଫୁଲ ଲଗେଇ କରୁଛନ୍ତି, କୋଡ଼ ଅଫ୍ କଣ୍ଡକ୍ଟ ଭାୟୋଲେଟ୍। ସେ କଥା କହିଲି ପରା, ଯେଉଁ ସୁତ ଶକ୍ତି ପ୍ରଦାନ is a government program, it is not a party program. କିନ୍ତୁ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ପଦ୍ମଫୁଲ ଥୋଇକି ଏ କାର୍ଯ୍ୟକ୍ରମ କିପରି କରୁଛନ୍ତି, ଏଇଟା ହେଲା ଆମର ପ୍ରଶ୍ନ। ବିଜେଡି କରୁଥିଲା, ଏମାନେ ନାଇଁ, ସୁଭଦ୍ରା ପ୍ରୋଗ୍ରାମ is a government program, ଏଥିରେ ଦୁଇ ମତ ହେବାର ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ପଦ୍ମଫୁଲ ଲଗେଇକି କିପରି କରୁଛନ୍ତି, ସେଇଟା ହେଲା ଆମର ପ୍ରଶ୍ନ। ତାହେଲେ ସିଏ ନିର୍ବାଚନ ଆଇନକି ଉଲ୍ଲଂଘନ କରୁଛନ୍ତି।